ସେ ଦେଉଟା ଓକେ ଓକେ ସରି ଏତେ ଜୋର ପରା ମୋର କାନ ପର୍ଦା ଫାଟିଯିବ ଗୋଟେ ଦିଅ ମତେ ଭୋକ କରୁଛେ ଏତିକିରେ ତୁମେ ଏଇଟା ସବୁ ଖାଇବ ପ୍ଲିଜ ଖାଲି ଆକ୍ଟିଂ କରିବି ଏନ୍ତା କରିକି ଏତିକିଟି ଅଛି ଦେ ଗୋଟେ ଲୁବନି କଟି କଟି ମତେ ନାଚିଲେ କଟି ନା ଦେମି କଟି ବାଏ ସେ ବାଏ କହ ଲାଇକ୍ ଶେୟାର ଆଣ୍ଡ ସବସ୍କ୍ରାଇବ ଟୁ ମାଇ ଚ୍ୟାନେଲ ପ୍ଲିଜ ମୁଁ ଯାଉଛି ବାଏ।